2024 ଲୋକସଭା ଓ ଓଡ଼ିଶାର ବିଧାନସଭା ନିର୍ବାଚନ ପାଇଁ ନେତା ପ୍ରସ୍ତୁତ ହୋଇସାରିଲେଣି ଓ ବିଭିନ୍ନ ଦଳ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। ବିଭିନ୍ନ ପର୍ଯ୍ୟାୟରେ ଲୋକସଭା ଏବଂ ବିଧାନସଭା ଟିକେଟ୍ ଘୋଷଣା ମଧ୍ୟ ସରିଛି। ସେହିଭଳି ଭାବରେ ସୁନ୍ଦର ଲୋକସଭା ସାଂସଦର ସଂସଦ ଅଞ୍ଚଳର ଯେଉଁ ପାଞ୍ଚ ପାଞ୍ଚ ଥର ଯେଉଁ ଲୋକସଭା ସାଂସଦ ହୋଇଛନ୍ତି ଶ୍ରୀଯୁକ୍ତ ଜୁଏଲ ଓରାମ, ସିଏ ମଧ୍ୟ ବର୍ତ୍ତମାନ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ସେ ମଧ୍ୟରୁ ଯଦି ଦେଖିବା ତାହେଲେ ଯେଉଁ ତାଙ୍କର ଯେଉଁ ଦଳୀୟ କାର୍ଯ୍ୟକ୍ରମ ରହିଛି ସେ ପ୍ରମୁଖ ଦାୟିତ୍ୱ ସେଥିରେ ନିଭାଉଛନ୍ତି। ଏହା ସହିତ ସଂସଦୀୟ କ୍ଷେତ୍ରରେ ମଧ୍ୟ ଲୋକଙ୍କ ସହିତ କିଭଳି ମିଶିବେ ଓ ଯେହେତୁ ତାଙ୍କ ଉପରେ ଦଳ ଭରସା କରିଛି ଏବଂ ସାଂସଦୀୟ କ୍ଷେତ୍ର ପାଇଁ ଟିକେଟ୍ ମଧ୍ୟ ଦେଇଛନ୍ତି ଲୋକସଭା ଅଞ୍ଚଳ ପାଇଁ, ତ ସେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ବ୍ୟସ୍ତ ରହୁଛନ୍ତି। ତ ଆମେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିମାନ ଭିତରୁ ତାଙ୍କ ସହିତ ଏକ ସ୍ୱତନ୍ତ୍ର ସାକ୍ଷାତକାର କରି ପଚାରି ବୁଝିବା କି କିଭଳି ଭାବରେ ସାଂସଦ ଅଞ୍ଚଳର ସେ ଲୋକଙ୍କର ଅପେକ୍ଷାକୁ ଯେଉଁ ରହିଛି କାମ କରୁଛନ୍ତି ଏବଂ ଦଳର କାମ ମଧ୍ୟ କିଭଳି କରୁଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆମେ ଦେଖୁଛୁ ବର୍ତ୍ତମାନ ଆପଣ ବିମାନରେ ଯାତ୍ରା କରୁଛନ୍ତି, ଦଳ ଓ ସଂଗଠନର କାର୍ଯ୍ୟ ମଧ୍ୟ ରହିଛି ଏବଂ ସାଂସଦୀୟ କ୍ଷେତ୍ରର ମଧ୍ୟ ରହିଛି। ପାଞ୍ଚ ପାଞ୍ଚ ଥର ସାଂସଦ ହେଲା ପରେ ମଧ୍ୟ ଏତିକି ବିଜି ସିଡ୍ୟୁଲ୍ ମଧ୍ୟରେ ବିଭିନ୍ନ କାର୍ଯ୍ୟକ୍ରମରେ ରହୁଛନ୍ତି, କ'ଣ କହିବେ? ନା, ରହିବାକୁ ପଡ଼େ ଯେହେତୁ ଆପଣଙ୍କର ସଂସଦୀୟ କ୍ଷେତ୍ର ଇଏ ଗୋଟେ ବହୁତ ବଡ଼ ଏରିଆ। ତାର ସଙ୍ଗେ ସଙ୍ଗେ ଆମେ ବିଭିନ୍ନ ବିଧାନସଭା ଏବଂ ଲୋକସଭାର ପାର୍ଟି ପ୍ରୋଗ୍ରାମରେ ଆମକୁ ଯିବାକୁ ପଡ଼େ। ପାର୍ଟି ବିଭିନ୍ନ ସମୟରେ ଜିଲ୍ଲାର କାର୍ଯ୍ୟକ୍ରମ ଆଉ ବିଧାନସଭାର କାର୍ଯ୍ୟକ୍ରମ ଏସବୁରେ ଆମକୁ ପଠାଇଥାନ୍ତି, ତେଣୁ ଆମେ ଯାଇଥାଉ। ଆମର ସେଥିପାଇଁ ବୋଲିକରି ସ୍ୱତନ୍ତ୍ର ଭାବରେ ହେଲିକପ୍ଟର ବିମାନ ଏସବୁ ପାର୍ଟି ତରଫରୁ ବ୍ୟବସ୍ଥା କରାଯାଏ ଏବଂ ଆମେ ସେଥିରେ ଏରିଆ କଭର କରିବା ପାଇଁ ଚେଷ୍ଟା କରିଥାଉ। ଆମେ କହିପାରିବା ସୁନ୍ଦରଗଡ଼ ପାଇଁ ଆପଣ ପ୍ରିୟ ଆଉ ଅତିପ୍ରିୟ ରହିଛନ୍ତି ଲୋକସଭା ସାଂସଦ କ୍ଷେତ୍ର ସୁନ୍ଦରଗଡ଼ ପାଇଁ, ତ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ଆପଣ କାମ କରୁଛନ୍ତି। 2000 ଯଦି ଦେଖିବା ତାହେଲେ 2004 ମୋଦି ଲହର ନଥିଲା, କିନ୍ତୁ ସେ ସମୟରେ ମଧ୍ୟ ଆପଣ ସାଂସଦ ହୋଇଥିଲେ। ହଁ, ନିଶ୍ଚିତ ଭାବରେ, ଯେହେତୁ ମୁଁ ଲୋକଙ୍କର ସାଙ୍ଗରେ ଥାଏ, ଲୋକଙ୍କର ଭିତରେ ଥାଏ ଆଉ ଲୋକଙ୍କର ବିଭିନ୍ନ ସମସ୍ୟା ସାଙ୍ଗରେ ମୁଁ ଯୋଡ଼ି ଥେଇକିରି ରହେ, ତ ସେଥିପାଇଁ ଲୋକମାନେ ମୋତେ ଭଲ ପାଆନ୍ତି ଏବଂ ତାଙ୍କର ଆସ୍ଥା ଏବଂ ବିଶ୍ୱାସ ମୋ ଉପରେ ପ୍ରକଟ କରନ୍ତି। ଲୋକ ଏତିକି ଭଲ ପାଇବାର କାରଣ କ'ଣ ରହିଛି? ଆପଣ କେତେ ତାଙ୍କୁ ସମୟ ଦେଇଥାନ୍ତି ଆପଣଙ୍କର ସଂସଦୀୟ କ୍ଷେତ୍ର ପାଇଁ? ନା, ସମୟ ତ ଦେବାକୁ ପଡ଼େ। ମୁଁ ଆଜି ସକାଳୁ ଆସିଥିଲି ମାନେ ରାଉରକେଲାକୁ ଭୁବନେଶ୍ୱରରୁ, କିନ୍ତୁ ମୋତେ ହଠାତ୍ ଦିଲ୍ଲୀ ଯିବାକୁ ପଡ଼ିଲା, ତେଣୁ ମୁଁ ଫେର ଝାରସୁଗୁଡ଼ା ଆସିଲି ଏବଂ ସ୍ୱତନ୍ତ୍ର ବିମାନରେ ଏବେ ମୁଁ ଭୁବନେଶ୍ୱର ଯାଉଛି। ରାତି 9 ମୁଁ ଫେର ଦିଲ୍ଲୀ ଚାଲିଯିବି ଏବଂ ଆସନ୍ତାକାଲି ମ୍ୟାନିଫେଷ୍ଟୋ କମିଟିର ମିଟିଂ ଅଛି, ସେଥିରେ ଆଟେଣ୍ଡ କରିବି। ତାପରେ ଫେର ରାତିରେ ମୁଁ ଫେରି ଆସିବି ଭୁବନେଶ୍ୱରକୁ, ଫେର ଭୁବନେଶ୍ୱରରୁ ଟ୍ରେନ୍ରେ ମୁଁ ବସିକିରି ପୁଣି ରାଉରକେଲାକୁ ପଳାଇ ଆସିବ, ନିଜ ନିର୍ବାଚନ ମଣ୍ଡଳୀକୁ ପଳାଇ ଆସିବି। କିଛି ଦିନ ହେଲାଣି 17-18 ଧରି ମେଣ୍ଟ ଚର୍ଚ୍ଚା ଲାଗି ରହିଥିଲା, ଯଦି ମେଣ୍ଟ ହୋଇଥିଲେ ଶାସକ ଦଳ ବିଜେଡ଼ିକୁ ବେଶ କ୍ଷତି ହେବାର ସମ୍ଭାବନା ଥିଲା କି? ସେଥିପାଇଁ ସେମାନେ ମେଣ୍ଟ ପାଇଁ ଚାହୁଁଥିଲେ କି? ତାଙ୍କର ବିରୁଦ୍ଧରେ ଗୋଟେ ଜନମତ ଅଛି, ତ ସେ ଜନମତକୁ କେମିତି କାଉଣ୍ଟର କରିହେବ ସେଥିପାଇଁ ବୋଲିକିରି ସେମାନେ ଏଇଟା ଗୋଟେ ରଣନୀତିରେ ଆମର ସାଙ୍ଗରେ ଗଠବନ୍ଧନ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଆମର ମାନେ ରେଙ୍କ ଆଣ୍ଡ ଫାଇଲ୍ ଗ୍ରାସରୁଟ୍ରୁ ସମସ୍ତେ ଏଇଟାକୁ ବିରୋଧ କଲେ। ଆମେ ମଧ୍ୟ ଆମର କେନ୍ଦ୍ର ନେତୃତ୍ୱଙ୍କୁ ବୁଝେଇଲୁ ଯେ ଗଠବନ୍ଧନ କଲେ ଏଇଟା ଆମର ପାଇଁ ବୋଲିକିରି ଆତ୍ମଘାତୀ ହେବ, ସେଥିପାଇଁ ଗଠବନ୍ଧନ ନ କରିକିରି ଆମେ ସ୍ୱତନ୍ତ୍ର ଭାବରେ ଏକୁଟିଆ ଲଢ଼ିବା। ଶୁଣିବାକୁ ଆଉ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ରାଜ୍ୟ ନେତୃତ୍ୱ ଆଉ ଯେଉଁ ଯୁବ ବରିଷ୍ଠ ନେତାଙ୍କ ମଧ୍ୟରେ ବିରୋଧ ଆଭାସ ହୋଇଥିଲା କି ମେଣ୍ଟ ନ କରାଯାଉ ବୋଲି, ସେମିତି କିଛି ହେଇଥିଲା କି ସାର୍? ନାଇଁ, ଆମେ ବି କେବେ ମେଣ୍ଟ ସପକ୍ଷରେ ନଥିଲୁ, ଓଡ଼ିଶାର ନେତୃତ୍ୱ କେବେ ବି ମେଣ୍ଟ ସପକ୍ଷରେ ନଥିଲେ। କେବଳ ମେଣ୍ଟ ହେବ ବୋଲି ଆପଣ ଚର୍ଚ୍ଚା ତାଙ୍କର ଆଡ଼ୁ ଆରମ୍ଭ ହୋଇଥିଲା, ସେଥିପାଇଁ ବୋଲିକିରି ଗୋଟେ ରକମ ଏଇଟା ଗୋଟେ ଭ୍ରାନ୍ତି ସୃଷ୍ଟି ହେଲା ଆଉ ଏ ଭ୍ରାନ୍ତି କରିବା ଦ୍ୱାରା ଆମର କାର୍ଯ୍ୟକର୍ତ୍ତାମାନଙ୍କର ମନୋବଳ କମିଗଲା ଏବଂ କିଛି ଦିନ ସେମାନେ ବସିକିରି ରହିଲେ।
କିନ୍ତୁ ସେଥିରେ କିଛି ଯାଏ ଆସେ ନାହିଁ। ଏବେ ପୁଣି ଥରେ ଆମର କାର୍ଯ୍ୟକର୍ତ୍ତାମାନେ ପୁରା ଦମରେ ପୁରା ଜୋସରେ କାମ କରିବା ପାଇଁ ବାହାରି ପଡ଼ିଛନ୍ତି। ବିଜେପି ଯେଉଁ ରହିଛି ଦେଖିବେ ଅସ୍ମିତା ଓ ଗୌରବ ପ୍ରସଙ୍ଗରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, କିନ୍ତୁ ଅନ୍ୟ ପାଖରେ ଯଦି ଦେଖିବେ ତାହେଲେ ବିଜେପି ନେତା ଯଦି ଏଇ ଯେଉଁ ମେଣ୍ଟ ହୋଇଥାନ୍ତା ତାହେଲେ ବିଜେପି ନେତାଙ୍କ ମୁହଁ ବନ୍ଦ ହୋଇଯାଇଥାନ୍ତା କି? ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରୁଛୁ ଯେ ଆପଣଙ୍କର ପରେ କିଏ ଆପଣଙ୍କର ଉତ୍ତରାଧିକାରୀ ହେବ, ଆପଣ ସେଇଟା କୁହନ୍ତୁ। କାହିଁକିନା ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁନାହିଁ, ଆପଣ ବହୁତ ସମୟ ଦେଇପାରୁନାହାନ୍ତି, ତ ସେଥିପାଇଁ ଆପଣ ଆପଣଙ୍କର ଉତ୍ତରାଧିକାରୀ ଠିକ୍ କରନ୍ତୁ। ଆପଣ ତାକୁ ନ କରିକିରି ଭିକେ ପାଣ୍ଡିଆନ ହାତରେ ସବୁ ବାଗଡୋର ଦେଇକରି ଆପଣ ଯଦି ଏଠି ରାଜ୍ୟକୁ ଶାସନ କରିବେ, ଗୋଟେ ବାହାର ଲୋକ କ'ଣ ଓଡ଼ିଆ ଲୋକ ଆମକୁ ଶାସନ କରିବେ, ଏଇଟା ଆଦୌ ସହନ କରିପାରିବେ ନାହିଁ, କେହି ବି ସହନ କରିପାରିବେ ନାହିଁ। ଟିକେଟ୍ ଘୋଷଣା ସରୁଛି କି ପର୍ଯ୍ୟାୟ ପର୍ଯ୍ୟାୟ କ୍ରମେ ଟିକେଟ୍ ଘୋଷଣା ହେଉଛି, ତ ଦେଖିବେ ଯଦି ଏବେ ଯେଉଁଭଳି ଭାବରେ ବ୍ୟାନର ପୋଷ୍ଟର ଲଗାଯାଉଛି, ସୋସିଆଲ ମିଡ଼ିଆରେ ଯେଉଁ ପ୍ରଚାର ପ୍ରସାର କରାଯାଉଛି, ସେଥିରେ ଯେଉଁ ତାମିଲ ବାବୁ କଥା ଯେଉଁ କଥା କୁହାଯାଉଛି, ପାଣ୍ଡିଆଙ୍କ କଥା, ତାଙ୍କ ଫଟୋ ନାହିଁ। ବର୍ତ୍ତମାନ ଏବେ ବିଜୁ ବାବୁଙ୍କର ଫଟୋ ପୁଣି ଥରେ ଲଗାଯାଉଛି, ତାହେଲେ କ'ଣ କହିବା, ବିଜୁ ବାବୁ ପୁଣି ଥରେ ଇନ୍ କଲେ କି ଦଳରେ? ନାହିଁ, ଏଇଟା ତାଙ୍କ ରଣନୀତି ତହତରେ ରଣନୀତି କ୍ରମେ ଏଟାକୁ ସେମାନେ ଲଗାଉଛନ୍ତି, କିନ୍ତୁ ଲୋକମାନେ ଜାଣିଛନ୍ତି ଯେ ଫଟୋରେ କାହାର ଲଗାଯିବ କ'ଣ କରାଯିବ ସେଇଟା ଅଲଗା କଥା, କିନ୍ତୁ ପ୍ରକୃତ ଶାସନ କିଏ କରୁଛନ୍ତି, ପ୍ରକୃତ ନିର୍ଣ୍ଣୟ କିଏ କରୁଛନ୍ତି, ଆଉ ରାଜ୍ୟର ବିଭିନ୍ନ ମାନେ ଜିନିଷ ଉପରେ କିଏ ହସ୍ତକ୍ଷେପ କରୁଛନ୍ତି ବା କାହାର ନିର୍ଣ୍ଣୟ ଚାଲୁଛି, ଏଇଟା ଲୋକମାନେ ଭଲ କରି ଜାଣିଛନ୍ତି। ଆପଣ ପାଞ୍ଚ ଥରର ସାଂସଦ, ତ ଆପଣଙ୍କର ଏବେ ଯେହେତୁ ପୁଣି ଥରେ ନିର୍ବାଚନ ମଇଦାନକୁ ଆସିବେ, ପ୍ରମୁଖ ଭୂମିକା କ'ଣ ରହିବ, ଆଗାମୀ ଦିନ ଚ୍ୟାଲେଞ୍ଜ କ'ଣ ରହିବ ଆପଣଙ୍କ ପାଇଁ? ନାଇଁ, ଚ୍ୟାଲେଞ୍ଜ ତ କିଛି ନାହିଁ, ଆମେ ଆମର ନିର୍ବାଚନ ମଣ୍ଡଳୀର ବିକାଶ କଥା ଆମେ କହିବୁ। ନରେନ୍ଦ୍ର ମୋଦିଜୀ ତାଙ୍କର 9 ବର୍ଷ ଭିତରେ ଏତେ ବଢ଼ିଆ ବିକାଶ କାର୍ଯ୍ୟ କରିଛନ୍ତି ଏବଂ ସେ ବିକାଶ କାର୍ଯ୍ୟକ୍ରମ ଯୋଗୁଁ ଆପଣ ଲୋକମାନେ ସନ୍ତୁଷ୍ଟ ଅଛନ୍ତି। ବିକଶିତ ଭାରତ ସଂକଳ୍ପ ଯାତ୍ରା ଯେଉଁଟା ହେଲା ସେଥିରେ ମୁଁ 50 ଦିନ ପାର୍ଟିସିପେଟ୍ କରିଥିଲି ଏବଂ ସେଥିରେ ଲୋକମାନଙ୍କର ସମଟ ସ୍ୱତଃସ୍ଫୂର୍ତ୍ତ ଭାବରେ ନରେନ୍ଦ୍ର ମୋଦିଙ୍କ ପ୍ରତି ସମର୍ଥନ ମୁଁ ଦେଖିପାରିଛି, ତେଣୁ ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ୟାରେଣ୍ଟିର ବାର୍ତ୍ତା ଦେଉଛନ୍ତି, ସେଇ ଗ୍ୟାରେଣ୍ଟି ବାର୍ତ୍ତାରେ ଲୋକ କେତେ ଆପଣଙ୍କ ଦଳକୁ ମାନେ ଇଏ କରିପାରିବେ? ନିଶ୍ଚିତ ଭାବରେ ଲୋକମାନେ ଏଇଟାକୁ ଗ୍ରହଣ କରୁଛନ୍ତି, ଆଉ ନରେନ୍ଦ୍ର ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଅଛି ଏ ଗ୍ୟାରେଣ୍ଟିକୁ ସେମାନେ ବୁଝିପାରୁଛନ୍ତି, ଆଉ ଏଇଟା ତାଙ୍କର ବହୁତ ଲାଭ ଦେଉଛି, ସେଥିରେ ସେମାନେ ବହୁତ ଉପକୃତ ହୋଇଛନ୍ତି ଏବଂ ଲାଭବାନ ହୋଇଛନ୍ତି। ଆଜ୍ଞା, ଗୋଟେ କଥା, ଆପଣ ଯେହେତୁ 5-5 ଥରର ଯେଉଁ ସାଂସଦ ରହିଛନ୍ତି, ତ ରାଉରକେଲାରେ ବିଭିନ୍ନ ପ୍ରସଙ୍ଗ ରହିଥିଲା ବିଗତ ଦିନମାନଙ୍କୁ, ରାଉରକେଲାର ବ୍ରାହ୍ମଣୀ ବିଚ୍ କଥା ହେଉ କି ରାଉରକେଲାର ଯେଉଁ ରହିଛି ବିମାନବନ୍ଦର କଥା ହେଉ କିମ୍ବା ଯେଉଁ ରହିଛି ଯେଉଁଭଳି ଭାବରେ ତାଲଚେର ବିମଲାଗଡ଼ ରେଳ ପ୍ରକଳ୍ପ ହେଉ, ସେଥିପାଇଁ ଆପଣ କେତେ ସଂଘର୍ଷ କରିଛନ୍ତି? ବହୁତ ସଂଘର୍ଷ କରିଛି, ଲୋକମାନେ ଭଲ କରି ଜାଣିଛନ୍ତି। ମୁଁ ଆମର ମନ୍ତ୍ରୀମାନଙ୍କୁ ଯାଇକରି ଭେଟିକିରି ଏବଂ ବିଭିନ୍ନ ଲେବର୍ରେ ମିଟିଂ କରାଇକିରି ଏଇଟାକୁ ସମାଧାନ କରାଇଛି। 30 ବର୍ଷ ହେଲା ଯେଉଁ କାମକୁ ସେମାନେ କରିପାରୁନଥିଲେ ସେଇଟାକୁ ମୁଁ କରାଇଲି। ଏଠି ଜମି ଗ୍ରହଣକୁ ବି ଗୋଟେ ବାଧା ଥିଲା, ଜମି ଗ୍ରହଣକୁ ବି ମୁଁ ସେଥିରେ ଆଲୋଚନା କରିକିରି ଆଦିବାସୀ ଭାଇ ଭଉଣୀମାନଙ୍କୁ ସେଥିରେ ସନ୍ତୁଷ୍ଟ କରିକିରି ତାକୁ ଛାଡ଼ିବା ପାଇଁ କହିଲି। ତାର ସଙ୍ଗେ ସଙ୍ଗେ ଆପଣଙ୍କର ବିମଲଗଡ଼ ତାଲଚେର ରେଲୱେ ଲାଇନ୍ ବିଷୟରେ ଯେଉଁଟା 30 ବର୍ଷ ହେଲା ପଡ଼ିକିରି ଥିଲା, ଯେଉଁଟା ହେଉନଥିଲା, ନୀତିଶ କୁମାର ଯେତେବେଳେ ଆଉ ମୁଁ କ୍ୟାବିନେଟ୍ ମିନିଷ୍ଟର ଥିଲୁ ସେ ସମୟରେ ତାକୁ ସେକ୍ସନ୍ କରାଇଲୁ, ଆମେ ମଞ୍ଜୁର କରାଇଲୁ ଏବଂ ବଜେଟ୍ ଏଲୋକେସନ୍ ଷ୍ଟାର୍ଟ କରାଇଲୁ। ଆଜି ଏୟାରପୋର୍ଟ ହେଉ, ରାଉରକେଲା ଏୟାରପୋର୍ଟ ହେଉ, ଏସବୁ ଆପଣଙ୍କର କରାଇବାରେ ମୋର ପ୍ରମୁଖ ଯୋଗଦାନ ଅଛି, ଏଇଟା ସମସ୍ତେ ଜାଣନ୍ତି, ଭଲ ଭାବରେ ଜାଣନ୍ତି, ବଚ୍ଚା ବଚ୍ଚା ଜାଣନ୍ତି ଏଇଟାକୁ। ରାଉରକେଲାରେ ବିମାନ ବନ୍ଦର ହେଲା କିନ୍ତୁ ରାଜ୍ୟ ସରକାରଙ୍କ ଅଧୀନରେ ସେଠାର ଯେଉଁ ଜମି ରହିଛି କିନ୍ତୁ ସମ୍ପୂର୍ଣ୍ଣ ଭାବରେ ରାଉରକେଲା ବିମାନ ବନ୍ଦର ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୋଇପାରୁନାହିଁ, ତ ଏଥିରେ ରାଜ୍ୟ ସରକାର ଦାୟୀ? ନିଶ୍ଚିତ ଭାବରେ, ଆପଣ ସବୁ ଜମି ରାଜ୍ୟ ସରକାର ପାଖରେ ନାହିଁ, ଏଥିରୁ ଅନେକ ଜମି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଧୀନରେ ଅଛି, କିଛି ଜମି ରାଜ୍ୟ ସରକାର ଅଧୀନରେ ଅଛି, ଏ ସବୁ ଜମିକୁ ଏୟାରପୋର୍ଟ ଅଥରିଟିକୁ
ଟ୍ରାନ୍ସଫର୍ କରାଯାଉ, ତାଙ୍କୁ ହସ୍ତାନ୍ତର କରାଯାଉ, ଏଇଟା ହେଉଛି ମୋର ଡିମାଣ୍ଡ। ଆଉ ଏଥିପାଇଁ ମୁଁ ମନ୍ତ୍ରୀଙ୍କୁ କହିସାରିଛି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଚିଠି ଲେଖିସାରିଛି, ଆଉ ସେଥିରେ ତୁରନ୍ତ ଏଥିରେ ପଦକ୍ଷେପ ନିଅନ୍ତୁ ବୋଲିକରି ମୁଁ କହିସାରିଛି। ଆପଣ ସାଂସଦ ହେଲା ପରେ ପ୍ରଥମ କରି ଆପଣ ଗୋଟେ ଇନିସିଏଟିଭ୍ ନେଇଥିଲେ କି ଆପଣ ସାଂସଦୀୟ କ୍ଷେତ୍ର ହେଉ କିମ୍ବା ରାଜ୍ୟର କଥା ହେଉ, ଆଦିବାସୀ ଛୁଆମାନଙ୍କର ଯେଉଁ ପାଠ ପଢ଼ା ଦିଗରେ କେମିତି ଉନ୍ନତି ହେବ, ସେଥିପାଇଁ ଆପଣ ଏକଲ ବିଦ୍ୟାଳୟ ଖୋଲିବା ପାଇଁ ଗୋଟେ ସଂଘର୍ଷ କରିଥିଲେ, ଆଉ ସେଇଟା କେତେ ସକ୍ସେସ୍ ହେଇଛି, କେତେ ସଫଳ ପାଇଛନ୍ତି ଏକଲ ବିଦ୍ୟାଳୟ? ଏକଲ ବିଦ୍ୟାଳୟ ତ ସଂଘର ଯୋଜନା, ସେଥିରେ ବହୁତ ଆମର ସକ୍ସେସ୍ ଅଛି। ତାର ସଙ୍ଗେ ସଙ୍ଗେ ଏକଲବ୍ୟ ମଡ଼େଲ ରେସିଡ଼େନ୍ସିଆଲ ସ୍କୁଲ, ଯେଉଁଟାକି ସରକାରଙ୍କର ଯୋଜନା ଅଟଳ ବିହାରୀ ବାଜପେୟୀଙ୍କର ସମୟରେ ଆରମ୍ଭ କରାଯାଇଥିଲା, ତାକୁ ମୋଦିଜୀ ବହୁଗୁଣିତ କରିଦେଲେ। ଏକାଥରେ 25,000 କୋଟି ଟଙ୍କା ବଜେଟ୍ରେ ପ୍ରାବଧାନ କରିକିରି ସବୁ ବ୍ଲକ୍ରେ ଏକଲବ୍ୟ ମଡ଼େଲ ରେସିଡ଼େନ୍ସିଆଲ ସ୍କୁଲ ହେବ ବୋଲିକିରି ସେ ଯେଉଁ ଘୋଷଣା କଲେ ଆଉ କାର୍ଯ୍ୟକାରୀ କଲେ, ଏଇଟା ଗୋଟେ ବହୁତ ବଡ଼ ଏଚିଭମେଣ୍ଟ ଅଛି। ସୁନ୍ଦରଗଡ଼ ଜିଲ୍ଲାର କଥା ଯଦି କହିବା, ତାହେଲେ ଆଦିବାସୀ ଅଧିବୃଷିତ ଅଞ୍ଚଳ, ସେଠାରେ ବିକାଶ ପାଇଁ ଆପଣ ଆଗାମୀ ଦିନ କ'ଣ ପଦକ୍ଷେପ ନେବେ ଆଉ ଆଗରୁ କ'ଣ କ'ଣ ନେଇଛନ୍ତି? ଅନେକ କାମ ଆମେ କରିସାରିଛୁ। ଉଦାହରଣ ସ୍ୱରୂପ, ମୁଁ ଯେତେବେଳେ 1990 ବିଧାୟକ ହେଲି, ସେ ସମୟରେ ଟେଲିଫୋନ୍ କନେକ୍ଟିଭିଟି କେବଳ କିଛି ଲିମିଟେଡ଼୍ ଲେଣ୍ଡ ଲାଇନ୍ ଥିଲା, କୌଣସି ମୋବାଇଲ୍ ଟାୱାର୍ ଫାୱାର୍ ନଥିଲା। ମୁଁ ଆପଣଙ୍କର ମୋବାଇଲ୍ ନେଟୱାର୍କ ବଢ଼େଇଦେଲି, ଆଜି ଆପଣଙ୍କର ଅନେକ ଅଞ୍ଚଳରୁ ମୋବାଇଲ୍ ନେଟୱାର୍କ ଅଛି ଏବଂ ଡିଜିଟାଲ୍ ଟ୍ରାଞ୍ଜାକ୍ସନ୍ ହୋଇପାରୁଛି। ଆପଣ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଯେଉଁ ଅଟଳ ବିହାରୀ ବାଜପେୟୀଙ୍କର ସମୟରେ ଆରମ୍ଭ କରାଯାଇଥିଲା, ତଦ୍ୱାରା ପ୍ରତ୍ୟେକ ଗ୍ରାମାଞ୍ଚଳରେ ଆଉ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ସବୁଦିନିଆ ରାସ୍ତା ହୋଇସାରିଛି। ଏବେ ଆପଣଙ୍କର ସବୁ ଗାଁକୁ ମଧ୍ୟ, ବଡ଼ ବଡ଼ ଗାଁକୁ ଏଥିରେ ମଧ୍ୟ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପହଞ୍ଚି ସାରିଛି। ତାର ସଙ୍ଗେ ସଙ୍ଗେ ନ୍ୟାସନାଲ୍ ହାଇୱେ ଏବଂ ଆପଣଙ୍କର ବିଭିନ୍ନ ପ୍ରକଳ୍ପ ଆମେ କରିସାରିଛୁ, ଯଦ୍ୱାରା କି ଗମନାଗମନର କିଛି ଅସୁବିଧା ହେଉନାହିଁ। ଏବେ ବିଗତ ଦିନରେ ଆପଣ ରାଜ୍ୟ ରାଜନୀତିରେ, ରାଜ୍ୟ ବିଜେପିରେ ଆପଣ ଦଳର ସଭାପତି ମଧ୍ୟ ରହିଛନ୍ତି, ବିଭିନ୍ନ ସାଂଗଠନିକ କାର୍ଯ୍ୟ କରିଛନ୍ତି, ତାହେଲେ ଆପଣ ସେ ସମୟର ସ୍ଥିତି ଏବଂ ଏବର ସାଂଗଠନିକ ସ୍ଥିତି କେମିତି ଦେଖୁଛନ୍ତି? ଦେଖନ୍ତୁ, ପାର୍ଟି ନିରନ୍ତର ଭାବରେ ବଢ଼ୁଛି। ଆପଣ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଆମର ସଭାପତି ଥିଲେ ବା ତାର ଆଗରୁ ବିଶ୍ୱଭୂଷଣ ସଭାପତି ଥିଲେ, ସେ ସମୟରୁ ଆପଣଙ୍କର ନିରନ୍ତର ଭାବରେ ପାର୍ଟି ଧୀରେ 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 ଆଜି ବଢ଼ୁଛି ଆଉ ଆଜି ସରକାର ବନେଇବା ସ୍ଥିତିକୁ ଆସିଯାଇଛି। ଆପଣ ଜଣେ ସରକାରୀ ଚାକିରି କରୁଥିଲେ, ଇଲେକ୍ଟ୍ରିକାଲ ଇଞ୍ଜିନିୟର ଥିଲେ, ଭେଲରେ ଚାକିରି କଲା ପରେ ଆପଣ ସିଧା ରାଜନୀତି ମଇଦାନକୁ ଆସିଲେ, 5-5 ଥର ସାଂସଦ ମଧ୍ୟ ହୋଇଛନ୍ତି, କିନ୍ତୁ ଆଗାମୀ ଦିନରେ ଯେଉଁଭଳି ଭାବରେ ଆପଣ ସାଂସଦୀୟ କ୍ଷେତ୍ରରେ କାର୍ଯ୍ୟ କରିବା କଥା, ସେ ସମୟ କେମିତି ବାହାର କରିବେ ଏତେ ବିଜି ସିଡ୍ୟୁଲ ଭିତରୁ? ନାଇଁ, ଆପଣ ଇଚ୍ଛା ଥିଲେ ସବୁ ପ୍ରକାର ରାସ୍ତା ବାହାରିଯାଏ, ୱେର୍ ଦେର୍ ଇଜ୍ ଏ ୱିଲ୍ ଦେର୍ ଇଜ୍ ଏ ୱେ। ତ ସେଥିପାଇଁ ମୁଁ ମୋର ଇଚ୍ଛା ଶକ୍ତି, ଯେହେତୁ ରାଜନୀତିକ ଇଚ୍ଛା ଶକ୍ତି ଅଛି ଆଉ ଜନତା ଜନାର୍ଦ୍ଦନଙ୍କର ସମର୍ଥନ, ତାଙ୍କର ଉତ୍ସାହ, ତାଙ୍କର ପ୍ରେରଣା, ଏସବୁ ଦେଖିକିରି ମୁଁ କାମ କରେ ଆଉ ସେଥିରୁ ଅନେକ ସମୟ ମୋତେ ବାହାରିଯାଏ। ଆମେ ଗୋଟେ ଯାହା ତଥ୍ୟ ପାଇଛୁ କି ଆପଣ ବିଗତ ଦିନରେ ଗୋଟେ ଏଲ୍ଏମ୍ଏଲ୍ ସ୍କୁଟର ଗୋଟେ କିଣିଥିଲେ, ସେ ସ୍କୁଟର ଏପର୍ଯ୍ୟନ୍ତ ସାଇତି ରଖିଛନ୍ତି, ତା ସହିତ ଆପଣଙ୍କର ବ୍ୟକ୍ତିଗତ ସ୍ମୃତି କ'ଣ ରହିଛି ଯେ ସେ ସ୍କୁଟରଟିକୁ ଆପଣ ଏବେ ପର୍ଯ୍ୟନ୍ତ ରଖିଛନ୍ତି ଆଉ ବିଭିନ୍ନ ସମୟରେ ନିର୍ବାଚନ ଯେଉଁ ରହିଛି ଆପଣଙ୍କର ଏଫିଡେଭିଟ୍, ସେଥିରେ ମଧ୍ୟ ଘୋଷଣା ନାମରେ ଦିଅନ୍ତି? ହଁ, ମୁଁ ଏଇଥିପାଇଁ ରଖିଛି ସେଇଟା, ମୁଁ ସେଇଟା ପ୍ରଥମ ସ୍କୁଟର ଯେଉଁଟାକି ମୁଁ BHLରେ ଚାକିରି କଲାବେଳେ ଲୋନ୍ ନେଇକରି ମୁଁ କିଣିଥିଲି, ଆଉ ସେ ସ୍କୁଟରରେ ମୁଁ ଆପଣଙ୍କର ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଛି ଏବଂ ଆପଣଙ୍କର ହେମଗିରିରୁ କୋଇଡ଼ା ପର୍ଯ୍ୟନ୍ତ ଯାଇଛି। ମୋର ନିର୍ବାଚନ ମଣ୍ଡଳୀର ପୁରା ଏମୁଣ୍ଡୁ ସେମୁଣ୍ଡୁ ମୁଁ ବୁଲି ସାରିଛି, ଆଉ ସେଥିପାଇଁ ବୋଲିକିରି ସେ ସ୍କୁଟର ସବୁ ଜାଗା ଦେଖିଛି, ମୋର ସଙ୍ଗରେ ସାଥ ଦେଇଛି, ସେଥିପାଇଁ ବୋଲିକିରି ପ୍ରଥମ ଗାଡ଼ି। ମୋର ଧର୍ମପତ୍ନୀଙ୍କର ବି ଇଚ୍ଛା ଯେ ସେ ଗାଡ଼ିଟା ରହିବ, ଚାଲୁ ଚାହେ ନ ଚାଲୁ ସେଟାକୁ ରହିବ, କିନ୍ତୁ ଆମେ ତାକୁ ଚାଲୁ କଣ୍ଡିସନରେ ରଖିଛୁ। ପୁଣି ଥରେ ରାଜ୍ୟ BJP ହେଉ କି କେନ୍ଦ୍ରୀୟ ଯେଉଁ ନିର୍ବାଚନ ଆୟୋଗର ଆପଣ କଥା କୁହାଯିବ, ଦଳର କଥା, ଆପଣଙ୍କ ଥରେ ପୁଣି ଥରେ ଭରସା କରି ଆପଣ ଟିକେଟ୍ ଦେଇଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଯଦି ରାଜ୍ୟର ଶାସକ ଦଳ BJDର କଥା କହିବା, ସେମାନେ ମଧ୍ୟ ପର୍ଯ୍ୟାୟକ୍ରମେ ତାଙ୍କ ଟିକେଟ୍ ଘୋଷଣା କରିଛନ୍ତି, କିନ୍ତୁ ଏଥର ଆପଣଙ୍କ ସହିତ ପୁଣି ଥରେ ସେହି ଚ୍ୟାଲେଞ୍ଜ ରହିବ କି ପଦ୍ମଶ୍ରୀ ଯେଉଁ ଦିଲୀପ ତିର୍କୀ ଯେଉଁ ଅଛନ୍ତି ହକୀ ତାରକା, ସିଏ ପୁଣି ଆପଣଙ୍କ ସମ୍ମୁଖକୁ ଆସିବେ, ଗତଥର ମଧ୍ୟ ଆସିଥିଲେ, ଏଥର ମଧ୍ୟ ପୁଣି ଥରେ ଆସିବେ, କେମିତି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛନ୍ତି? ନାଇଁ, ଗତଥର ଆସିନଥିଲେ, 2014 ଆସିଥିଲେ, 10 ବର୍ଷ ପୂର୍ବେ।
ଦିଲ୍ଲୀପ ତିର୍କି ମୋର ଗୋଟେ ସାନ ଭାଇ, ଆଉ ସେ ଭଲ ଲୋକ, ଭଦ୍ର ଲୋକ, ସେ ହକି ଭଲ ଖେଳନ୍ତି, ଇଣ୍ଟରନ୍ୟାସନାଲ ଫେମ୍ ତାଙ୍କର ନାଁ ଅଛି ହକି ଫିଲ୍ଡରେ, ଖେଳ ଫିଲ୍ଡରେ, ମାନେ ହକି ମଇଦାନରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି, କିନ୍ତୁ ରାଜନୈତିକ ମଇଦାନ ଗୋଟେ ଅଲଗା ମଇଦାନ, ସେଥିରେ ବହୁତ ପରିଶ୍ରମ କରିବାକୁ ପଡ଼େ, ବହୁତ ଲୋକ ସମ୍ପର୍କ କରିବାକୁ ପଡ଼େ, ଆଉ ସେଥିରେ ମୁଁ ବିଗତ 35 ବର୍ଷ ହେଲା ନିରନ୍ତର ଭାବରେ କରୁଛି, ତେଣୁ ଲୋକମାନେ ମୋତେ ନିଶ୍ଚିତ ଭାବରେ ଭୋଟ୍ ଦେବେ ଏବଂ ଜନତା ଜନାର୍ଦ୍ଦନ ସେଥିପାଇଁ ମୋତେ ସାହାଯ୍ୟ କରିବ ବୋଲି ବିଶ୍ୱାସ କରୁଛି। ଦେଖିବା ଯଦି କିଛି ଦିନ ତଳେ ରାଉରକେଲାରେ ହିଁ ବିଶ୍ୱକପ୍ ହକି ଯେଉଁ ଆୟୋଜନ କରାଯାଇଥିଲା, ତ ଏଇ ଯେଉଁ କୌଣସି ନା କୌଣସି ଜାଗାରେ ଯଦି ହକିକୁ ଦେଖିବେ, ତାହେଲେ ଯେହେତୁ ଆପଣଙ୍କ ସାମ୍ନାରେ ହକିର ତାରକା ଯେ ପଦ୍ମଶ୍ରୀ ଦିଲ୍ଲୀପ ତିର୍କି ଅଛନ୍ତି, ସିଏ କୌଣସି ନା କୌଣସି ଜାଗାରେ ହକିକୁ ନେଇକିରି ଲୋକଙ୍କ ପାଖରେ ଭୋଟ୍କୁ ନେବାରେ ସକ୍ଷମ ହେଇପାରିବେ ବୋଲି ଭାବୁଛନ୍ତି କି? ନାଇଁ, ଆପଣ କେବଳ ଦିଲ୍ଲୀପ ତିର୍କି ଯେ ହକି ଖେଳାଳି ଆମର ଅଛନ୍ତି ସେମିତି ନୁହେଁ, ହକି ତାରକା ଲାଜରୁସ ବାର୍ଲା ଅଛନ୍ତି, ସୁନିତା ଜ୍ୟୋତି କୁନୁ ଅଛନ୍ତି, ସୁଭଦ୍ରା ପ୍ରଧାନ ଅଛନ୍ତି, ଆପଣଙ୍କର ଏବେ ଆମର ଯେଉଁ ମାନେ ଖେଳୁଛନ୍ତି ଆପଣ ଏମାନେ ମଧ୍ୟ, ବୀରେନ୍ଦ୍ର ଲାକ୍ଷଣା ଅଛନ୍ତି, ଏଗୁଡ଼ା ସମସ୍ତେ ବହୁତ ତାରକା, 22, 23 କି 25 ତାରକା ଅଛନ୍ତି। ଏବେ ଆପଣ ଦେଖୁଥିବେ ଯେ ଜଣେ କଂଗ୍ରେସର କ୍ୟାଣ୍ଡିଡେଟ୍ ହେବାକୁ ଯାଉଛନ୍ତି, ଆଉ ଜଣେ ହକି ତାରକା, ତ ସେଥିପାଇଁ ହକି ତାରକା ମାନେ ବିଭିନ୍ନ ଦଳରେ ଯିବେ, ଏଇଟା ସ୍ୱାଭାବିକ ହେ, ଲେକିନ୍ ହକି ତାରକାକୁ ୱାନ୍ ସାଇଡେଡ୍ ଲୋକମାନେ ଭୋଟ୍ ଦିଅନ୍ତି ସେ ପ୍ରକାର ସୁନ୍ଦରଗଡ଼ ଜିଲ୍ଲାରେ ନାହିଁ। ଯଦି ହକିର ଗଡ଼ ଯଦି କହିବା, ତାହେଲେ ସୁନ୍ଦରଗଡ଼କୁ କୁହାଯାଏ, ତାହେଲେ ହକି ଗୋଟେ ପ୍ରମୁଖ ପ୍ରସଙ୍ଗ ରହିବ କି? ଆପଣଙ୍କୁ ତ ବିଭିନ୍ନ ପର୍ଯ୍ୟାୟରେ ଲୋକ ପଚାରିବେ କି ଆପଣ କ'ଣ କରିପାରିବେ ହକି ପାଇଁ, ଦିଲ୍ଲୀପ ତିର୍କିକୁ କ'ଣ ପଚାରିବେ କି ଆପଣ ହକି ପାଇଁ ସୁନ୍ଦରଗଡ଼ ପାଇଁ କ'ଣ କରିଛନ୍ତି ବୋଲି, ତ ଏଭଳି କିଛି ପ୍ରସଙ୍ଗକୁ ଆପଣ ସାମ୍ନାରେ ଦେଖୁଛନ୍ତି, ହକି ଗୋଟେ ପ୍ରସଙ୍ଗ ହେବ କି? ନାଇଁ, ଆପଣଙ୍କର ଯେଉଁଟା ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ତିଆରି ହୋଇଛି, ସେ ଷ୍ଟାଡିୟମ ମଧ୍ୟ DMF ପଇସାରୁ ହୋଇଛି, ଆଉ ହକି ପାଇଁ ବୋଲି ଯେଉଁ ଇନଫ୍ରାଷ୍ଟ୍ରକ୍ଚର କରାହେଇଛି ସେଥିରେ ଭାରତ ସରକାରର ଭରପୁର ଯୋଗଦାନ ଅଛି, ଏଇଟା ସମସ୍ତେ ଜାଣନ୍ତି, ତେଣୁ ଏଇଟା କୌଣସି ବଡ଼ ପ୍ରସଙ୍ଗ ହେବ ନାହିଁ। ତ କ'ଣ କହିବେ ସାର୍, ଯେହେତୁ ଏବେ ନିର୍ବାଚନ ମଇଦାନକୁ ବି ଆପଣ ଓହ୍ଲେଇ ସାରିଲେଣି, ରାଜ୍ୟର ପ୍ରମୁଖ ଦାୟିତ୍ୱରେ ମଧ୍ୟ ରହିଛନ୍ତି, ଶେଷରେ ଆପଣ ରିଆକ୍ସନ୍ କ'ଣ ରହିବ, ନିର୍ବାଚନ କେମିତି ଲଢ଼ିବେ, ଦାୟିତ୍ୱ ସଂଗଠନର ଦାୟିତ୍ୱ କେମିତି ନିର୍ବାହ କରିବେ? ନିର୍ବାଚନ ଲଢ଼ିବା ଆଉ ସଂଗଠନ କାମ, ଇଏ ଆପଣଙ୍କର ପରସ୍ପର ପରିପୂରକ, ଆପଣ ସଂଗଠନ କଲେ ନିର୍ବାଚନ ଲଢ଼ିବାରେ ଆପଣଙ୍କୁ ସହଜ ହେବ, କାର୍ଯ୍ୟକର୍ତ୍ତା ଥିଲେ ନିର୍ବାଚନ ଲଢ଼ିବା ପାଇଁ ସହଜ ହେବ, ଆପଣଙ୍କର ପାଖରେ କର୍ମୀ ଥିଲେ ଆପଣଙ୍କର ନିର୍ବାଚନ ପାଇଁ ସହଜ ହେବ। ତ କର୍ମୀ ଆସନ୍ତି କେଉଁଠୁ? କର୍ମୀ ଆସନ୍ତୁ ସଂଗଠନ କାମରେ, ଆପଣ କଲେ ଯାଇକରି କର୍ମୀ ଆସନ୍ତି, ତ ସଂଗଠନ ଆଉ ନିର୍ବାଚନ ଲଢ଼ିବା, ଇଏ ଦୁଇଟା ଯାକ ଆବଶ୍ୟକ, ପରସ୍ପର ଆବଶ୍ୟକ ଅଛି, ସଂଗଠନ କରିଥିଲେ ନିର୍ବାଚନ ଲଢ଼ିବାରେ ସୁବିଧା ହୁଏ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ସାଂସଦ ଜୁଏଲ ଓରାମ, ଯିଏ 5-5 ଥର ସାଂସଦ ହୋଇଛନ୍ତି ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରୁ, ଏବଂ ବିଭିନ୍ନ ସମୟରେ ସଂଗଠନର ଦାୟିତ୍ୱ ଏବଂ ନିଜର ନିର୍ବାଚନ ମଣ୍ଡଳୀର ଦାୟିତ୍ୱକୁ ନିର୍ବାହ କରିବା ପାଇଁ ବିଭିନ୍ନ ସମୟରେ ବ୍ୟସ୍ତ ରହୁଛନ୍ତି, ତାର ମଧ୍ୟରେ ଆମକୁ ସମୟ ବାହାର କରିକି ଯେତେବେଳେ ଝାରସୁଗୁଡ଼ାରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଛନ୍ତି, ଏବଂ ଆମକୁ ସମୟ ଦେଇକି ସେହି ଫ୍ଲାଇଟ୍ରେ, ଯେଉଁ ଚାର୍ଟର୍ଡ଼ ଫ୍ଲାଇଟ୍ର କଥା ଆମେ କହୁଛୁ, ସେଥିରେ ମଧ୍ୟ ସମୟ ଦେଇକରି ଆମକୁ ଯେଉଁ ସ୍ୱତନ୍ତ୍ର ସାକ୍ଷାତକାର ଦେଇଛନ୍ତି, ଆଉ ବିଭିନ୍ନ ଯେଉଁ ପ୍ରସଙ୍ଗ ରହିଛି, ଯେଉଁ ଆମେ ପ୍ରଶ୍ନ ସିଧାସଳଖ ତାଙ୍କୁ ପଚାରିଥିଲୁ ନିର୍ବାଚନକୁ ନେଇକରି, ଆଉ ବ୍ୟକ୍ତିଗତ କିଭଳି ଭାବରେ ସେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଓ ଆଗାମୀ ଦିନରେ କିଭଳି ଭାବରେ ସେ ଲୋକଙ୍କ ପାଇଁ ସେବା କରିବେ, ସମସ୍ତ ପ୍ରକାର ପ୍ରଶ୍ନର ଉତ୍ତର ଦେଉଥିଲେ। କିନ୍ତୁ ଆଗାମୀ ଦିନରେ 2024 ଲୋକସଭା ନିର୍ବାଚନ ଓ ଓଡ଼ିଶା ପାଇଁ ଯେଉଁ ରାଜ୍ୟର ଯେଉଁ ବିଧାନସଭା ନିର୍ବାଚନ ଚାଲିଛି, ସେଥିରେ ଯେଉଁ ପର୍ଯ୍ୟାୟକ୍ରମେ ଯେଉଁ ରହିଛି ଟିକେଟ୍ ବଣ୍ଟନ ଆରମ୍ଭ ହୋଇସାରିଛି, ଓ ନିଜ ଭାବରେ ଯେଉଁ ରହିଛନ୍ତି ଆଶାୟୀମାନେ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଲେଣି ଏବଂ ଲୋକଙ୍କର ଦ୍ୱାରସ୍ଥ ହେଉଛନ୍ତି, ଭୋଟ୍ ଭିକ୍ଷା କରୁଛନ୍ତି। ଆମେ ଯେଉଁ ଆଜି ସ୍ୱତନ୍ତ୍ର ସାକ୍ଷାତକାରରେ ଯେଉଁ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ମଧ୍ୟ ସମସ୍ତ ପ୍ରକାର ପ୍ରଶ୍ନର ଉତ୍ତର ଦେଇଛନ୍ତି, ଆଶା କରିବା ଯେଉଁଭଳି ଭାବରେ ଏବେ ନିର୍ବାଚନ ହେବାକୁ ଯାଉଛି, ସୁନ୍ଦରଗଡ଼ ଲୋକସଭା ଆସନରୁ ପୁଣି ଥରେ ବିଜୟ ଲାଭ କରନ୍ତୁ ଏବଂ ଲୋକଙ୍କର ପାଖକୁ ଯାଆନ୍ତୁ, ଲୋକଙ୍କର ସେବା କରନ୍ତୁ। ସ୍ୱତନ୍ତ୍ର ସାକ୍ଷାତକାରକୁ ଏଇଠି ଶେଷ କରିବା, ନମସ୍କାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।